ଛେଚୁଛି ଲଘୁଚାପ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଏଭଳି ଆହୁରି ଦୁଇ ଦିନ ପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେଉଛି। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଜଗତସିଂହପୁର। ଏହାଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲା ତତ୍ସଂଲଗ୍ନ 17 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଜଗତସିଂହପୁର, କେନ୍ଦୁଝର ଓ ସୁନ୍ଦରଗଡ଼। ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଉତ୍ତର ତେଲଙ୍ଗାନା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ସେହିପରି ଗତକାଲିର ଯେଉଁ ପୂର୍ବ ପଶ୍ଚିମ ନିମ୍ନଚାପ ରେଖାଟି ଥିଲା, ଆଜି ମଧ୍ୟ ଆମର ମାର୍ତ୍ତାବାନ ଉପସାଗର ଅଞ୍ଚଳରୁ ବାହାରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଦେଇ ଏହା ଏଇ ଯେଉଁ ଲଘୁଚାପ କ୍ଷେତ୍ରର ଯେଉଁ ଘୂର୍ଣ୍ଣିବଳ ସଂଶ୍ଲିଷ୍ଟ ଘୂର୍ଣ୍ଣିବଳ ଯାଏ ଲମ୍ବିଛି, ଯାହା ସମୁଦ୍ର ପତନଠୁ 1.5 to 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଲଘୁଚାପ ପ୍ରଭାବରେ ଉତ୍ତର ବଙ୍ଗୋପସାଗରର ଗଭୀର ସମୁଦ୍ରରେ ପବନର ବେଗ 40 to 50 କିଲୋମିଟର ଏବଂ ଝଟକା ପବନ ଘଣ୍ଟା ପ୍ରତି 60 କିଲୋମିଟର ରହିବାର ସମ୍ଭାବନା। ଏହାସହ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଗତ 24 ଘଣ୍ଟାରେ 4 ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ ସର୍ବାଧିକ 94.8 ମିଲିମିଟର ବର୍ଷା ରେକର୍ଡ, ଛତ୍ରପୁରରେ 74 ମିଲିମିଟର, ବାଲିପାଟଣାରେ 68.5 ମିଲିମିଟର ଓ ଭୋଗରାଇରେ 65.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ନିମ୍ନଚାପର ପ୍ରଭାବ ଆଗାମୀ ମଧ୍ୟ ଆସନ୍ତାକାଲି ମଧ୍ୟ ରହିବାର ସମ୍ଭାବନା ଥିବାରୁ ଆମର ଉତ୍ତର ଓଡ଼ିଶାର 4 ଜିଲ୍ଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ 1-2 ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଡେ 3 ମଧ୍ୟ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ ଡେ 4 ଏବଂ ଡେ 5 ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ଆଜି ଉତ୍ତର ତେଲେଙ୍ଗାନା ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ସେହିପରି ଗତକାଲିର ପୂର୍ବ ପଶ୍ଚିମ ନିମ୍ନଚାପ ରେଖା ଥିଲା, ତାହା ମାରାତବାନ ଉପସାଗର ଅଞ୍ଚଳରୁ ବାହାରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଦେଇ ଲଘୁଚାପ ସହ ଜଡ଼ିତ ଘୂର୍ଣ୍ଣିବଳୟ ଯାଏ ଲମ୍ବିଛି, ଯାହା ପ୍ରଭାବରେ ବର୍ଷା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।